नमस्कार दर्शक बंधु जय जगन्नाथ दर्शक बंधु এই ভিডিওটি আপনাମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି ଆପଣମାନଙ୍କୁ ଅନୁରୋଧ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଚାଲନ୍ତୁ ଯିବା ଆଜିର ପ୍ରଥମ ପ୍ରଶ୍ନକୁ। କଣ ଖାଇବା ଦ୍ୱାରା ହଜମ ପ୍ରକ୍ରିୟା ଠିକ୍ ଭାବରେ ହୋଇଥାଏ? ଆପଣମାନଙ୍କ ପାଇଁ ପ୍ରତିଟି ପ୍ରଶ୍ନରେ 4ଟି ଅପସନ ରହିଛି। ଯଦି ଆନ୍ସର ଆପଣମାନେ ଜାଣିଥିବେ 5 ସେକେଣ୍ଡ ଟାଇମ ଭିତରେ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ଜଣାଇବେ। ଅପସନ ଏ ଲବଙ୍ଗ, ଅପସନ ବି ଗୁଡ଼, ଅପସନ ସି କ୍ଷୀର, ଅପସନ ଡି ମହୁ। ଏହି ପ୍ରଶ୍ନର ସମୟଟି ଏବେ ଆରମ୍ଭ ହେଉଛି। ସମୟଟି ଶେଷ ହୋଇସାରିଛି ଦର୍ଶକ ବନ୍ଧୁ। ଏହାର ସଠିକ୍ ଆନ୍ସର ଜାଣିବା ପୂର୍ବରୁ ଦର୍ଶକ ବନ୍ଧୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ ଆଇକନ ବଟନଟିକୁ ଅଲରେ ରଖନ୍ତୁ, ଯାହା ଫଳରେ କି ସର୍ବପ୍ରଥମେ ଏହିଭଳି ଇଣ୍ଟରେଷ୍ଟିଂ ଭିଡିଓ ସର୍ବପ୍ରଥମେ ଦେଖିପାରିବେ। ଏବେ ଦେଖିବା ଏହି ପ୍ରଶ୍ନର ସଠିକ୍ ଆନ୍ସର। ଏହି ପ୍ରଶ୍ନର ସଠିକ୍ ଆନ୍ସର ଅପସନ ବି ଗୁଡ଼। ଦର୍ଶକ ବନ୍ଧୁ ଗୁଡ଼ ଖାଇବା ଦ୍ୱାରା ହଜମ ପ୍ରକ୍ରିୟା ଠିକ୍ ଭାବରେ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ପ୍ରତିଦିନ ତୁଳସୀ ପତ୍ର ଖାଇବା ଦ୍ୱାରା କେଉଁ ସମସ୍ୟା ଠିକ୍ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ ରହିଛି। ଅପସନ ଏ ଥଣ୍ଡା, ଅପସନ ବି କାଶ, ଅପସନ ସି ଚର୍ମ ରୋଗ, ଅପସନ ଡି କୋଷ୍ଠକାଠିନ୍ୟ। ଏହି ପ୍ରଶ୍ନର ସମୟଟି ଏବେ ଆରମ୍ଭ ହେଉଛି। ସମୟଟି ଶେଷ ହୋଇସାରିଛି ଦର୍ଶକ ବନ୍ଧୁ। ଏବେ ଦେଖିବା ଏହି ପ୍ରଶ୍ନର ସଠିକ୍ ଆନ୍ସର। ଏହି ପ୍ରଶ୍ନର ସଠିକ୍ ଆନ୍ସର ଅପସନ ଏ ଥଣ୍ଡା, ଅପସନ ବି କାଶ। ଦର୍ଶକ ବନ୍ଧୁ ପ୍ରତିଦିନ ତୁଳସୀ ପତ୍ର ଖାଇବା ଦ୍ୱାରା ଥଣ୍ଡା ଓ କାଶ ସମସ୍ୟା ଠିକ୍ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ କେଉଁ ଜିନିଷ ଅଧିକ ଖାଇଲେ ମଣିଷର ରୋଗ ବଢ଼ିଥାଏ? ଆପଣମାନଙ୍କ ପାଇଁ ଅପସନ ରହିଛି। ଅପସନ ଏ ଚିନି, ଅପସନ ବି ଲୁଣ, ଅପସନ ସି ମଇଦା, ଅପସନ ଡି ତେଲ। ଏହି ପ୍ରଶ୍ନର ସମୟଟି ଏବେ ଆରମ୍ଭ ହେଉଛି। ସମୟଟି ଶେଷ ହୋଇସାରିଛି ଦର୍ଶକ ବନ୍ଧୁ। ଏବେ ଦେଖିବା ଏହି ପ୍ରଶ୍ନର ସଠିକ୍ ଆନ୍ସର। ଏହି ପ୍ରଶ୍ନର ସଠିକ୍ ଆନ୍ସର ଅପସନ ଡି ତେଲ। ଦର୍ଶକ ବନ୍ଧୁ ତେଲ ଜିନିଷ ଅଧିକ ଖାଇଲେ ମଣିଷର ରୋଗ ବଢ଼ିଥାଏ। ପ୍ରିୟ ଦର୍ଶକ ବନ୍ଧୁ ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ଉଚ୍ଚ ରକ୍ତଚାପ ରୋଗ ଥିଲେ କଣ ଖାଇଲେ ରୋଗ ବଢ଼ିଥାଏ? ଆପଣମାନଙ୍କ ପାଇଁ ଅପସନ ରହିଛି। ଅପସନ ଏ ଚିନି, ଅପସନ ବି ଲୁଣ, ଅପସନ ସି ମଇଦା, ଅପସନ ଡି ତେଲ। ଏହି ପ୍ରଶ୍ନର ସମୟଟି ଏବେ ଆରମ୍ଭ ହେଉଛି। ସମୟଟି ଶେଷ ହୋଇସାରିଛି ଦର୍ଶକ ବନ୍ଧୁ। ଏବେ ଦେଖିବା ଏହି ପ୍ରଶ୍ନର ସଠିକ୍ ଆନ୍ସର। ଏହି ପ୍ରଶ୍ନର ସଠିକ୍ ଆନ୍ସର ଅପସନ ବି ଲୁଣ। ଦର୍ଶକ ବନ୍ଧୁ ଉଚ୍ଚ ରକ୍ତଚାପ ଥିଲେ ଲୁଣ ଖାଇଲେ ରୋଗ ବଢ଼ିଥାଏ। ପ୍ରିୟ ଦର୍ଶକ ବନ୍ଧୁ ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ରାତିରେ କେଉଁ ଖାଦ୍ୟ ଖାଇବା ଉଚିତ ନୁହେଁ? ଆପଣମାନଙ୍କ ପାଇଁ ଅପସନ ରହିଛି। ଅପସନ ଏ ଦହି, ଅପସନ ବି ଅଙ୍ଗୁର, ଅପସନ ସି ଶାଗ, ଅପସନ ଡି ଏହି ସମସ୍ତ। ଏହି ପ୍ରଶ୍ନର ସମୟଟି ଏବେ ଆରମ୍ଭ ହେଉଛି। ସମୟଟି ଶେଷ ହୋଇସାରିଛି ଦର୍ଶକ ବନ୍ଧୁ। ଏବେ ଦେଖିବା ଏହି ପ୍ରଶ୍ନର ସଠିକ୍ ଆନ୍ସର। ଏହି ପ୍ରଶ୍ନର ସଠିକ୍ ଆନ୍ସର ଅପସନ ଡି ଏହି ସମସ୍ତ। ଦର୍ଶକ ବନ୍ଧୁ ରାତିରେ ଦହି, ଅଙ୍ଗୁର, ଶାଗ ଖାଦ୍ୟ ଖାଇବା ଉଚିତ ନୁହେଁ। ପ୍ରିୟ ଦର୍ଶକ ବନ୍ଧୁ ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ମୂଳା ଖାଇବା ସଙ୍ଗେ ସଙ୍ଗେ କଣ ଖାଇଲେ ଚର୍ମ ସମସ୍ୟା ଦେଖା ଦେଇଥାଏ? ଆପଣମାନଙ୍କ ପାଇଁ ଅପସନ ରହିଛି। ଅପସନ ଏ କ୍ଷୀର, ଅପସନ ବି ମାଛ, ଅପସନ ସି ମହୁ, ଅପସନ ଡି ଗୁଡ଼। ଏହି ପ୍ରଶ୍ନର ସମୟଟି ଏବେ ଆରମ୍ଭ ହେଉଛି। ସମୟଟି ଶେଷ ହୋଇସାରିଛି ଦର୍ଶକ ବନ୍ଧୁ। ଏବେ ଦେଖିବା ଏହି ପ୍ରଶ୍ନର ସଠିକ୍ ଆନ୍ସର। ଏହି ପ୍ରଶ୍ନର ସଠିକ୍ ଆନ୍ସର ଅପସନ ଏ କ୍ଷୀର। ଦର୍ଶକ ବନ୍ଧୁ ମୂଳା ଖାଇବା ସଙ୍ଗେ ସଙ୍ଗେ କ୍ଷୀର ଖାଇଲେ ଚର୍ମ ସମସ୍ୟା ଦେଖା ଦେଇଥାଏ। ପ୍ରିୟ ଦର୍ଶକ ବନ୍ଧୁ ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ପ୍ରତିଦିନ ମହୁ ଖାଇଲେ କେଉଁ ସମସ୍ୟା ଠିକ୍ ହୁଏ? ଆପଣମାନଙ୍କ ପାଇଁ ଅପସନ ରହିଛି। ଅପସନ ଏ ଥଣ୍ଡା, ଅପସନ ବି ଗଳା ଯନ୍ତ୍ରଣା, ଅପସନ ସି କୋଷ୍ଠକାଠିନ୍ୟ, ଅପସନ ଡି ସୁଗାର। ଏହି ପ୍ରଶ୍ନର ସମୟଟି ଏବେ ଆରମ୍ଭ ହେଉଛି। ସମୟଟି ଶେଷ ହୋଇସାରିଛି ଦର୍ଶକ ବନ୍ଧୁ। ଏବେ ଦେଖିବା ଏହି ପ୍ରଶ୍ନର ସଠିକ୍ ଆନ୍ସର। ଏହି ପ୍ରଶ୍ନର ସଠିକ୍ ଆନ୍ସର ଅପସନ ଏ ଥଣ୍ଡା, ଅପସନ ବି ଗଳା ଯନ୍ତ୍ରଣା। ଦର୍ଶକ ବନ୍ଧୁ ପ୍ରତିଦିନ ମହୁ ଖାଇଲେ ଥଣ୍ଡା ଏବଂ ଗଳା ଯନ୍ତ୍ରଣା ସମସ୍ୟା ଠିକ୍ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ଛାତିରେ କଫ ଜମା ହୋଇଥିଲେ କଣ ଖାଇଲେ କଫ ବାହାରିଯାଏ? ଆପଣମାନଙ୍କ ପାଇଁ ଅପସନ ରହିଛି। ଅପସନ ଏ ଗୁଡ଼, ଅପସନ ବି ମହୁ, ଅପସନ ସି ଘିଅ, ଅପସନ ଡି ଅଦା। ଏହି ପ୍ରଶ୍ନର ସମୟଟି ଏବେ ଆରମ୍ଭ ହେଉଛି।
ସମୟଟି ଶେଷ ହୋଇସାରିଛି ଦର୍ଶକ ବନ୍ଧୁ। ଏବେ ଦେଖିବା ଏହି ପ୍ରଶ୍ନର ସଠିକ୍ ଆନ୍ସର। ଏହି ପ୍ରଶ୍ନର ସଠିକ୍ ଆନ୍ସର ଅପସନ୍ ଏ ଗୁଡ଼। ଦର୍ଶକ ବନ୍ଧୁ ଛାତିରେ କଫ ଜମା ହୋଇଥିଲେ ଗୁଡ଼ ଖାଇଲେ କଫ ବାହାରିଯାଏ। ପ୍ରିୟ ଦର୍ଶକ ବନ୍ଧୁ ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ, ଥଣ୍ଡାରୁ ଛିଙ୍କ ହେଉଥିଲେ ନାକରେ କ'ଣ ପକାଇବା ଦ୍ୱାରା ଆରାମ ମିଳିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଅପସନ୍ ଏ ମହୁ, ଅପସନ୍ ବି ଦେଶୀ ଘିଅ, ଅପସନ୍ ସି ଅଦା ରସ, ଅପସନ୍ ଡି ଲେମ୍ବୁ ରସ। ଏହି ପ୍ରଶ୍ନର ସମୟଟି ଏବେ ଆରମ୍ଭ ହେଉଛି। ସମୟଟି ଶେଷ ହୋଇସାରିଛି ଦର୍ଶକ ବନ୍ଧୁ। ଏବେ ଦେଖିବା ଏହି ପ୍ରଶ୍ନର ସଠିକ୍ ଆନ୍ସର। ଏହି ପ୍ରଶ୍ନର ସଠିକ୍ ଆନ୍ସର ଅପସନ୍ ବି ଦେଶୀ ଘିଅ। ଦର୍ଶକ ବନ୍ଧୁ ଥଣ୍ଡାରୁ ଛିଙ୍କ ହେଉଥିଲେ ନାକରେ ଦେଶୀ ଘିଅ ପକାଇବା ଦ୍ୱାରା ଆରାମ ମିଳିଥାଏ। ପ୍ରିୟ ଦର୍ଶକ ବନ୍ଧୁ ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ, ପୋଦିନା ପତ୍ରର ରସ କେଉଁ ସମସ୍ୟାକୁ ଠିକ୍ କରିବାରେ ସାହାଯ୍ୟ କରିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଅପସନ୍ ଏ ମୁଣ୍ଡବିନ୍ଧା, ଅପସନ୍ ବି ପେଟ ଯନ୍ତ୍ରଣା, ଅପସନ୍ ସି ପାଚନ ସମସ୍ୟା, ଅପସନ୍ ଡି ଏହି ସମସ୍ତ। ଏହି ପ୍ରଶ୍ନର ସମୟଟି ଏବେ ଆରମ୍ଭ ହେଉଛି। ସମୟଟି ଶେଷ ହୋଇସାରିଛି ଦର୍ଶକ ବନ୍ଧୁ। ଏବେ ଦେଖିବା ଏହି ପ୍ରଶ୍ନର ସଠିକ୍ ଆନ୍ସର। ଏହି ପ୍ରଶ୍ନର ସଠିକ୍ ଆନ୍ସର ଅପସନ୍ ଡି ଏହି ସମସ୍ତ। ଦର୍ଶକ ବନ୍ଧୁ ପୋଦିନା ପତ୍ରର ରସ ମୁଣ୍ଡବିନ୍ଧା, ପେଟ ଯନ୍ତ୍ରଣା, ପାଚନ ସମସ୍ୟାକୁ ଠିକ୍ କରିବାରେ ସାହାଯ୍ୟ କରିଥାଏ। ପ୍ରିୟ ଦର୍ଶକ ବନ୍ଧୁ ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ, ପ୍ରତିଦିନ କେତୋଟି ଅଣ୍ଡା ଖାଇଲେ ଦିନ ସାରା ଶକ୍ତି ଅନୁଭବ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଅପସନ୍ ଏ 2ଟି, ଅପସନ୍ ବି 4ଟି, ଅପସନ୍ ସି 6ଟି, ଅପସନ୍ ଡି 10ଟି। ଏହି ପ୍ରଶ୍ନର ସମୟଟି ଏବେ ଆରମ୍ଭ ହେଉଛି। ସମୟଟି ଶେଷ ହୋଇସାରିଛି ଦର୍ଶକ ବନ୍ଧୁ। ଏବେ ଦେଖିବା ଏହି ପ୍ରଶ୍ନର ସଠିକ୍ ଆନ୍ସର। ଏହି ପ୍ରଶ୍ନର ସଠିକ୍ ଆନ୍ସର ଅପସନ୍ ଏ 2ଟି। ଦର୍ଶକ ବନ୍ଧୁ ପ୍ରତିଦିନ 2ଟି ଅଣ୍ଡା ଖାଇଲେ ଦିନ ସାରା ଶକ୍ତି ଅନୁଭବ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ, କେଉଁ ପତ୍ର ଚୋବାଇ ଖାଇଲେ ବାନ୍ତି ସମସ୍ୟା ଦୂର ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ଲିମ୍ବ ପତ୍ର, ଅପସନ୍ ସି ପୋଦିନା ପତ୍ର, ଅପସନ୍ ଡି ତୁଳସୀ ପତ୍ର। ଏହି ପ୍ରଶ୍ନର ସମୟଟି ଏବେ ଆରମ୍ଭ ହେଉଛି। ସମୟଟି ଶେଷ ହୋଇସାରିଛି ଦର୍ଶକ ବନ୍ଧୁ। ଏବେ ଦେଖିବା ଏହି ପ୍ରଶ୍ନର ସଠିକ୍ ଆନ୍ସର। ଏହି ପ୍ରଶ୍ନର ସଠିକ୍ ଆନ୍ସର ଅପସନ୍ ବି ପୋଦିନା ପତ୍ର। ଦର୍ଶକ ବନ୍ଧୁ ପୋଦିନା ପତ୍ର ଚୋବାଇ ଖାଇଲେ ବାନ୍ତି ସମସ୍ୟା ଦୂର ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ, ଶୋଇବାର କେତେ ଘଣ୍ଟା ପୂର୍ବରୁ ଖାଦ୍ୟ ଖାଇବା ଉଚିତ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଅପସନ୍ ଏ 1 ଘଣ୍ଟା, ଅପସନ୍ ବି 2 ଘଣ୍ଟା, ଅପସନ୍ ସି 3 ଘଣ୍ଟା, ଅପସନ୍ ଡି 4 ଘଣ୍ଟା। ଏହି ପ୍ରଶ୍ନର ସମୟଟି ଏବେ ଆରମ୍ଭ ହେଉଛି। ସମୟଟି ଶେଷ ହୋଇସାରିଛି ଦର୍ଶକ ବନ୍ଧୁ। ଏବେ ଦେଖିବା ଏହି ପ୍ରଶ୍ନର ସଠିକ୍ ଆନ୍ସର। ଏହି ପ୍ରଶ୍ନର ସଠିକ୍ ଆନ୍ସର ଅପସନ୍ ବି 2 ଘଣ୍ଟା। ଦର୍ଶକ ବନ୍ଧୁ ଶୋଇବାର 2 ଘଣ୍ଟା ପୂର୍ବରୁ ଖାଦ୍ୟ ଖାଇବା ଉଚିତ। ପ୍ରିୟ ଦର୍ଶକ ବନ୍ଧୁ ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ, କୋଳଥ ପାଣି ପିଇଲେ କେଉଁ 4ଟି ରୋଗ ଭଲ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଅପସନ୍ ଏ କିଡନୀ ଷ୍ଟୋନ୍, ଅପସନ୍ ବି ପେଟ ଗ୍ୟାସ୍, ଅପସନ୍ ସି ମୋଟାପଣ, ଅପସନ୍ ଡି ଗୋଡ଼ ହାତ ବିନ୍ଧା। ଏହି ପ୍ରଶ୍ନର ସମୟଟି ଏବେ ଆରମ୍ଭ ହେଉଛି। ସମୟଟି ଶେଷ ହୋଇସାରିଛି ଦର୍ଶକ ବନ୍ଧୁ। ଏହାର ସଠିକ୍ ଆନ୍ସର ଜାଣିବା ପୂର୍ବରୁ ଦର୍ଶକ ବନ୍ଧୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନଟିକୁ ଅଲ୍ରେ ରଖନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ କରିଦେବେ। ପ୍ରିୟ ଦର୍ଶକ ବନ୍ଧୁ ଏବେ ଦେଖିବା ଏହି ପ୍ରଶ୍ନର ସଠିକ୍ ଆନ୍ସର। ଏହି ପ୍ରଶ୍ନର ସଠିକ୍ ଆନ୍ସର ଏହି 4ଟି ଯାକ। ଦର୍ଶକ ବନ୍ଧୁ କୋଳଥ ପାଣି ପିଇଲେ କିଡନୀ ଷ୍ଟୋନ୍, ପେଟ ଗ୍ୟାସ୍, ମୋଟାପଣ, ଗୋଡ଼ ହାତ ବିନ୍ଧା ଭଳି ରୋଗ ଭଲ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ ଏବେ ମୁଁ ରହୁଛି, ଦେଖାହବ ଏହିଭଳି ଇଣ୍ଟରେଷ୍ଟିଂ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।